ଏମିତି ନାହିଁ ଜଗନ୍ନାଥଙ୍କର ଯୋଉ ଏତେ ପ୍ରକାର ଲୀଳା ହୁଏ, ଏ ସବୁ ଲୀଳା ଭିତରେ ସବୁବେଳେ ଆମକୁ ଜଣେଇ ଦିଅନ୍ତି ତମ ଜୀବନ ଧାରା କେମିତି ହବା ଦରକାର। ଆପଣ ଯୋଉ ଅଜୟ ପଢିଲେ, ଯିଏ ଲେଖିଛନ୍ତି ଗୁରୁବାବୁ, ଯେ ମୁଁ କଣ ତତେ କେବେ କିଛି ମାଗିଛି? କେବେ କିଛି ମାଗିନି। କଥା ହଉଛି କଣ, ମାଗି ନାହାନ୍ତି ବୋଲି ବଡ କଥା ନୁହଁ। ମୁଁ ସେଥିପାଇଁ ଗୋଟେ ଜାଗାରେ ଲେଖିଥିଲି, କିଛି ନାହିଁ ମୋର ତଥାପି ଜାଣିଛି, କିଛି ମୋର କିଛି ବି ନାହିଁ ତଥାପି ଜାଣିଛି, ମାଗିବୁ କିଛି ତୁ କେବେ। ଜଗନ୍ନାଥ କହୁଛନ୍ତି, କିଛି ନାହିଁ ମୋର ତଥାପି ଚାହିଁଛି, ମାଗିବୁ କେବେ ତୁ କିଛି ତୁ କେବେ। ଭଲ ପାଇବା ତ ଦବାରେ ନଥାଏ, ମାଗିବାରେ ଥାଏ। ଯେତେ ଆମେ କେତେ ଭଲ ପାଉଛୁ, ମାଗିଦେଲେ ଆମେ ଛୋଟ ହେଇଗଲୁ ବା ନିଜର ହେଇଗଲୁ। ଛୋଟ ହେଲୁନି, ନିଜର ହେଇଗଲୁ। ବାହା ହେଇଗଲେ ସ୍ତ୍ରୀ ଘରକୁ ଆସିଲା, କହିଲା, ଆରେ ପର ଘରକୁ ଯାଉଛୁ, ତା ତୋର ଦରକାର ପଡିବ, ଆଉ ତୁ କଣ କରିବୁ? ନେଇତା ମା ବାପା କିଛି ପଇସା ତାକୁ ଦେଇଦିଅନ୍ତି, ତା ଦେଇଦିଅନ୍ତି, ତୁ ତୋର ଖର୍ଚ୍ଚ କରିବୁ। ସିଏ ଆସେ, ସିଏ ଆସିକି ସେ ଯୋଉ ପଇସା ଥିବା ପର୍ଯ୍ୟନ୍ତ ତା ମନରେ ଦମ୍ଭ ଥାଏ ଯେ ମୁଁ କାହାକୁ ମାଗିବିନି, ମୁଁ କାହାକୁ ମାଗିବି, ସମସ୍ତେ ନୂଆ ନୂଆ, ମୁଁ କାହାକୁ ମାଗିବି, ମାଗିବିନି। ଗୋଟେ ଦିନ ସେ ପଇସା ସରିଯାଏ। ଯୋଉ ଦିନ ପଇସାଟା ସରିଯାଏ, ସେଦିନ ସିଏ ତା ସ୍ୱାମୀକୁ କୁହେ ଯେ ଶୁଣ, ଆଜି ମୋ ପାଇଁ ଗୋଟେ ଏ ଜିନିଷ ଗୋଟେ କିଣିକିରି ଆଣିଦବ। ସେଇଦିନ ହିଁ ସେ ସ୍ତ୍ରୀ ହୁଏ, ସେଇଦିନ ସେ ସମର୍ପଣ କରେ। ଏବଂ ସେଇ ସମର୍ପଣ ଭାବକୁ ଆମେ ଜଗନ୍ନାଥଙ୍କ ସାଙ୍ଗରେ ଯଦି ଯୋଡ଼ିବା, ତାହେଲେ ଆମେ ଯେତେବେଳେ ମାଗିଦବା, ହୃଦୟରୁ ମାଗିଦବା, ଆମେ ସମର୍ପିତ ହେଇଗଲେ। ଇଏ ହଉଛି ଭାବନା, ଇଏ ହଉଛି ଜଗନ୍ନାଥ। ପ୍ରଶାନ୍ତ, ତମେ କେବେ ଆସିଲ? ମୁଁ କହିଲି, ଏମିତି ଏମିତି ଆସିଲି। ଯାହା ଆସିଲେ ନା, କାହିଁ ମନ କାହିଁ ଦୁଃଖ କରିଛ? ନା, ଭାରି ଇଚ୍ଛା ହଉଛି ଫିଲ୍ମ କରିବା ପାଇଁ, କିଛି ଗୋଟେ ତ କଲେ ମୁଁ ପୁଣି ଯିବି, ବାପାଙ୍କୁ ମୁହଁ ଦେଖେଇବି ଯେ ହଁ, ମୁଁ ଏଇଥିପାଇଁ ଚାଲିଲି ବୋଲି। ଆଉ ଯୋଉ ଫିଲ୍ମଟା ହେଲା ନାହିଁ, ତାର ପାଇଁ ଛାଡିଦେଲି, ଏ କଥା ତ କହିହବନି। ସିଏ କହିଲେ, ଆପଣ ଯଦି ଭାବୁଛନ୍ତି ହବ, କେତେ ପଇସା ଲାଗିବ କି? ମୁଁ କହିଲି, କଣ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ସେତେବେଳେ ହଉଥିଲା। ମୁଁ କହିଲି, 1 ଲକ୍ଷ ଟଙ୍କା ହେଇଗଲେ ମୋର ହେଇଯିବ। ନା, 1 ଲକ୍ଷ ଟଙ୍କା? ରାମନାରାୟଣ, ତୁ 50,000 ଦେ, ମୁଁ 50,000 ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ନା, କଣ? ନା, ଆମେ ହେଡ୍ ଟେଲ୍ ପକେଇବୁ ଜଗନ୍ନାଥଙ୍କ ନାଁରେ। ଯଦି ହେଡ୍ ବାହାରିଲା, ତାହେଲେ ଆମେ ଜାଣିବୁ ଯେ ଜଗନ୍ନାଥଙ୍କର ଇଚ୍ଛା ଅଛି, ଆମେ ଗୋଟେ ଭଲ କାମ ପାଇଁ ପଇସା ଖର୍ଚ୍ଚ କରୁଛୁ। ତେଣୁ ମୋ ଭାଗ୍ୟ ଅଟିକି ରହିଲା ହେଡ୍ ଆଉ ଟେଲରେ। ତାପରେ ହେଲା ଏଇଆ, ସେଇ ଯୋଉ ଯୋଉ 1.5 ମିନିଟ ପଇସାଟା କଢା ହବ, କଢା ହେଇକି ପକା ହବ, ତା ଭିତରେ ମୁଁ ଜଗନ୍ନାଥଙ୍କୁ ହାତ ଯୋଡି ଡାକୁଥାଏ, ପ୍ରଭୁ, ତମେ ଯାହା ଡିସାଇଡ କରିବ, ଆଉ କେହି ନାହାନ୍ତି। ମତେ ଫିଲ୍ମ କରିବାର ଅଛି। ମୁଁ କିଛି ମାଗୁନାହିଁ, ମୁଁ କହୁଛି ଯେ ମୁଁ ଫିଲ୍ମ କରିବି ଆଉ ବହୁତ କିଛି କରିବାର ଇଚ୍ଛା ଅଛି। ଏତିକି କହିକି ମୋ ଆଖି ଭିତରେ ଲୁହ ଜଳ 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 ହେଇକି ବହୁଥାଏ ଆଉ ମୁଁ ତାକୁ ତାଙ୍କଠୁ ଲୁଚେଇକି ପୋଛି ହଉଥାଏ। ତାପରେ କହିଲେ, ପ୍ରଶାନ୍ତ ବାବୁ, ହେଡ୍ ପଡିଗଲା।